ମୁଁ କହିପାରିବିନି ରାଜନୀତି କଥା, ମୁଁ ସେଥିରେ ସମ୍ପର୍କ ନାହିଁ। ଲୋକ ଯେତେବେଳେ ଇଲେକ୍ସନ୍ ହୁଏ ବହୁ ଲୋକ ଦଳ ଡିଆଁ କରନ୍ତି, କିଏ ବିଜେଡ଼ିରୁ ପଳେଇବ ବିଜେପି, କି ବିଜେଡ଼ିରୁ ପଳେଇବ କଂଗ୍ରେସରୁ, କଂଗ୍ରେସରୁ ପଳେଇବ ବିଜେଡ଼ି, କି ସେ ଚାଲିଥାଏ। ଏଇଟା ନୂଆ କଥା ନୁହଁ। ଆଉ ଯେଉଁମାନେ ନେତା ସେମାନେ ଗୋଟାଏ ପେଣ୍ଡାଲ ରହିପାରିବେନି ଆମ ଭଳିଆ, ଆମେ ନାଖିକି ଥିବୁ ମଲା ପର୍ଯ୍ୟନ୍ତ ଗୋଟାଏ ପେଣ୍ଡାଲରେ ସେମାନଙ୍କର। ତୁମେ ଦେଖ ବେଣୁରାମ ପୁରୁ ନାଚ ପାଠିରେ ଏ ବର୍ଷ ଯେ ହିରୋ, ସେ ଦେଖିଲା ବେଳକୁ ଯାଇକି ଆଉ ଗୋଟେ କେଉଁ ନାଚ ପାଠିରେ ପହଞ୍ଚିଦେବ। ତେଣୁକରି କଳାକାରମାନେ ଲୋକପ୍ରିୟ, ସେମାନଙ୍କ ପାଇଁ ଯେତେବେଳେ ଆମେ ଖଟି ଖଟି କ୍ଲାନ୍ତ ହୋଇଯାଉଛେ, ତାଙ୍କ ଆକ୍ଟିଂ, ତାଙ୍କ ନାଚ, ତାଙ୍କ ଗୀତ, ତାଙ୍କର କଳା ପ୍ରଦର୍ଶନ କଲେ ଆମେ ଉପଭୋଗ କରି ସମୟ କଟାଉଛେ। ତେଣୁ କଳାକାରଙ୍କର ପେଣ୍ଡାଲ ଗୋଟାଏ ନଥାଏ, ଚାରିଆଡ଼େ ସେ ବୁଲନ୍ତି।